ନମସ୍କାର, ଅଲେଖ ମହିମା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ମହାନିମ୍ବ ବୃକ୍ଷର ଉପକାରିତା ବା ଔଷଧୀୟ ଗୁଣ ସମ୍ବନ୍ଧରେ କହିବି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ବୃକ୍ଷକୁ ଉତ୍କଳ ବା ଓଡ଼ିଆ ଭାଷାରେ ମହାନିମ୍ବ ବୋଲି କହନ୍ତି। ଇଂରାଜୀ ଭାଷାରେ ମେଲିଆ ଆଜାଡ଼ିରେକ୍ଟା ବୋଲି କହିଥାନ୍ତି। ମହାନିମ୍ବ ବୃକ୍ଷର ରସର ସ୍ୱାଦ କଟୁ, ତିକ୍ତ, କଷାୟ ରସ, ଶୀତଳ, ଗୁରୁ ଏବଂ ଦାହ ରକ୍ତ, କଫ, କାଶ ଓ ବିଷମ ଜ୍ୱର ନିବାରକ ହୋଇଥାଏ। ଏହାର ଛେଲି ଅଧିକ ସେବନ କରିବା ଦ୍ୱାରା ମଉତା ଜନ୍ମିଥାଏ। ଏହାର ପତ୍ର କୁଷ୍ଠରୋଗ ନାଶକ। ଏହାର ଫୁଲ ଶିର ଶୂଳର ଶାନ୍ତ କରିଥାଏ। ଏହାର ପତ୍ର ଓ ଫଳ ବିଷାକ୍ତ, କିନ୍ତୁ କୋଷ୍ଠ ରୋଗରେ ଉପକାର କରିଥାଏ। ମହାନିମ୍ବ ଶୀତବୀର୍ଯ୍ୟ, ରୁକ୍ଷ, ତିକ୍ତ, କଷାୟ ରସ ଓ ଧାରକ ପିତ୍ତ, ଭ୍ରମ, ହୁଲ୍ଲାସ, ରକ୍ତଦୋଷ, ପ୍ରମେହ, ଶ୍ୱାସ, ଗୁଳ୍ମ, ଅର୍ଶ ଓ ମୂଷିକ ବିଷର ପ୍ରଧାନ ଔଷଧ ଅଟେ। ମହାନିମ୍ବ ବୃକ୍ଷର ଚେର 5 ଗ୍ରାମକୁ ସୈନ୍ଧବ ଲବଣ ଅଧ ଗ୍ରାମ ଓଜନ ମିଶାଇ ବାଟିବ ଏବଂ ସକାଳୁ ଖାଲି ପେଟରେ ଖାଇବ ଏବଂ ଅମ୍ଳପିତ୍ତ ବିକାର, କଣ୍ଡୁ, ବିଞ୍ଚି, ଉପଦଂଶ, ରକ୍ତବାତ ଓ କୁଷ୍ଠରୋଗ ପ୍ରଭୃତି କ୍ଷତ ଉପରେ 5 ଗ୍ରାମ ଗଛର ଚେର ସୈନ୍ଧବ ଲବଣ 5 ଗ୍ରାମ ବେଳାଏ ପର୍ଯ୍ୟନ୍ତ ଲେପ ଦେବ ଓ ପରେ ଗରମ ପାଣିରେ ଧୋଇବ। ପ୍ରତିଦିନ ଏହି ଉପାୟ କରିଲେ ଅଳ୍ପ ଦିନ ମଧ୍ୟରେ ସେସବୁ ରୋଗ ଭଲ ହୋଇଯାଇଥାଏ। ମହାନିମ୍ବ ବୃକ୍ଷର ଛେଲିକୁ ଜଳରେ ସିଝାଇ ସେହି ସିଝା ଜଳରେ ଯେକୌଣସି ପ୍ରକାର କ୍ଷତକୁ ଧୌତ କଲେ ସେସବୁ କ୍ଷତ ଅଳ୍ପ ଦିନ ମଧ୍ୟରେ ଭଲ ଭାବରେ ଶୁଖିଯାଇଥାଏ। ଏହି ବୃକ୍ଷର ପଞ୍ଚାଙ୍ଗ ଅର୍ଥାତ୍ ଚେର, ଛେଲି, ପତ୍ର, ଫୁଲ ଓ ଫଳ, ଏହି 5 ଦ୍ରବ୍ୟକୁ ଏକ ସଙ୍ଗରେ ଆଣି ଚୂର୍ଣ୍ଣ କରି ସେହି ଚୂର୍ଣ୍ଣରୁ 5 ଗ୍ରାମ ଓଜନର ନେଇ ଗାଈ ଦୁଗ୍ଧ ସଙ୍ଗରେ ଗୋଳି ପ୍ରତ୍ୟେକ ଦିନ ଥରେ ଲେଖାଏଁ ସେବନ କରିଲେ ବାତରକ୍ତ, ଉପଦଂଶ, ଅମ୍ଳପିତ୍ତ ବିକାର, ଶୁକ୍ର ବିକାର, କ୍ଷତ ରକ୍ତ ବିକାର ଓ କୁଷ୍ଠରୋଗ ଆଦି ଅଳ୍ପ ଦିନ ମଧ୍ୟରେ ଭଲ ହୋଇଯାଇଥାଏ। ମହାନିମ୍ବ ବୃକ୍ଷର ଛେଲି ସଙ୍ଗରେ ଗୋଲମରିଚ ମିଶାଇ ବାଟି ସେଥିରେ ଅଳ୍ପ ମହୁ ମିଶାଇ ସେବନ କଲେ ବାୟୁ ବିକାର, ବାୟୁଶୂଳ, ପିତ୍ତଶୂଳ, ଅନ୍ତକ୍ଷତ, ପ୍ରମେହ, ପୀଡ଼ାକ, ଉପଦଂଶ, ନାସାକ୍ଷତ, ତାଳୁକ୍ଷତ, ଗଳାକ୍ଷତ ଓ ଓଷ୍ଠକ୍ଷତ ଏବଂ ଭଗନ୍ଦର ପ୍ରଭୃତି ଅଳ୍ପ ଦିନ ମଧ୍ୟରେ ଭଲ ହୋଇଯାଇଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ନୂଆ ନୂଆ ଅପ୍ ଟୁ ଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ନମସ୍କାର। ଗୁରୁବ୍ରହ୍ମ ଅଲେଖ ମହିମା।